ନମସ୍କାର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଏହି ଚ୍ୟାନେଲକୁ। ଆଜି ଆମେ ଶିଖିବା ଗୋଟିଏ ସୁନ୍ଦର ଫ୍ଲାୱାର ଚିତ୍ର। ଦେଖନ୍ତୁ, ମୁଁ ୱାଟର କଲର୍ରେ ଆପଣଙ୍କୁ ଗୋଟିଏ ଫୁଲର ଚିତ୍ର ଅଙ୍କନ କରିକି ଦେଖିବି। ଦେଖନ୍ତୁ, ୱାଟର କଲର୍ ମୁଁ ବ୍ୟବହାର କରିଛି, ଆପଣମାନେ ଚାହିଁଲେ ବ୍ୟବହାର କରିବେ, ପାଖ ବୁକ୍ ଷ୍ଟୋର୍ରେ ମିଳିଯିବ, ଆରାମସେ ପାଇଯିବେ। ଦେଖନ୍ତୁ, ପ୍ରଥମେ ୟେଲୋ କଲର୍ ସମ୍ପୂର୍ଣ୍ଣ ଦେଇଦେବେ, ତାପରେ ଦେଖନ୍ତୁ ହ୍ୱାଇଟ୍ କଲର୍ରେ ଏଭଳି କରିବେ। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ ଭାବେ ଦେଖନ୍ତୁ, ଜାଣିବି ଶିଖିବି। ଲାଇକ୍ ଗୋଟିଏ ନିହାତି କରନ୍ତୁ, ଲାଇକ୍ କଲେ ମୋତେ ଭଲ ଲାଗିବ, ମୁଁ ବିଭିନ୍ନ ପ୍ରକାର ପେଣ୍ଟିଂ ଆପଣଙ୍କୁ ଦେଖିପାରିବି ସହର ସୁନ୍ଦର ହିସାବରେ। ମୁଁ ଜାଣିବି ଆପଣମାନେ ଏହି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ, ଯଦି କି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଏଭଳି କରିବି, ଏ ବ୍ଲାକ୍ କଲର୍ ହ୍ୱାଇଟ୍ କଲର୍ ମିକ୍ସିଂ କରିକି ଏଭଳି କରିବି। ଦେଖନ୍ତୁ, ମୋର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ କେମିତି ସହର ସୁନ୍ଦର ହିସାବରେ, ସହଜ ହିସାବରେ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ପେଣ୍ଟିଂ ଶିକ୍ଷା ଦେଇପାରିବି। ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ ଯଦି ଆପଣଙ୍କୁ କିଛି ଡାଉଟ୍ ହେଉଛି, କିଛି ଯଦି ଆପଣ ଜାଣି ନ ପାରୁଛନ୍ତି, କିଛି ଯଦି ଆପଣଙ୍କୁ ବୁଝି ନ ପାରୁଛନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ। କିମ୍ବା କିଭଳି ପ୍ରକାର ଭିଡ଼ିଓ ଆପଣଙ୍କୁ ଦରକାର, କିଭଳି ପ୍ରକାର ଆପଣମାନେ ଆର୍ଟ ଶିଖିବାକୁ ଚାହାନ୍ତି, ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଜାଣିବି, ସେଇ ଉପରେ ଭିଡ଼ିଓ ତିଆରି କରିବି। ଦେଖନ୍ତୁ, ଅତି ସହଜରେ ଶିଖିପାରିବି ଏହି ଚ୍ୟାନେଲରେ। ଦେଖନ୍ତୁ, ଏଭଳି କରିଦେଲା ପରେ ରେଡ୍ କଲର୍ ଦେଇଦେବେ ମଝିରେ, ତାପରେ ହ୍ୱାଇଟ୍ ବିନ୍ଦୁ ଦେଇଦେବେ। ଅତି ସହଜ, ଅତି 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 ସହଜ। ଦେଖନ୍ତୁ, ବ୍ଲୁ କଲର୍ ୟେଲୋ କଲର୍ ମିକ୍ସିଂ କରିଦେବେ, ଏଭଳି କରିଦେବେ। ଦେଖନ୍ତୁ ଗଛ, ଦେଖନ୍ତୁ ହେଇଗଲା। ଏବେ ପତ୍ର କରିବା, ଦେଖନ୍ତୁ ଅତି ସହଜ, ଠିକ୍ ଭାବେ ଦେଖନ୍ତୁ। ଯଦି ଥରେ ଜାଣି ନ ପାରୁଛନ୍ତି, ଦୁଇ ଥର ଦେଖନ୍ତୁ, ତିନି ଥର ଦେଖନ୍ତୁ, କିନ୍ତୁ ଶିଖନ୍ତୁ, ଠିକ୍ ଭାବେ ଦେଖନ୍ତୁ। ଦେଖିଲେ ରେଡ୍ କଲର୍ ଟିକେ ଟିକେ ମୁଁ ଦେଲି ତା ଉପରେ, ଦେଖନ୍ତୁ ଏବେ ମୁଁ ରେଡ୍ କଲର୍ ଟିକେ ଦେଉଛି ତା ଉପରେ, ଦେଖିଲେ ଦେଖନ୍ତୁ, ନିଶ୍ଚୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଏହି ଭିଡ଼ିଓ, ମୋର ଆଶା। ଦେଖନ୍ତୁ, ହ୍ୱାଇଟ୍ କଲର୍ ଦେଲା ପରେ ରେଡ୍ କଲର୍ ଦେଇଦେବି, ଦେଖନ୍ତୁ ହ୍ୱାଇଟ୍ କଲର୍ ଟିକେ ଦେଇଦେବି ପତ୍ରରେ, ରେଡ୍ କଲର୍ରେ ମୁଁ କରୁଛି ଏଭଳି।
হোয়াইট কালারে বিন্দু বিন্দু দেবে। দেখিলে রেড কালার দিয়ে দিয়ে দেবা, ভালো লাগিব, লাইটিং আসিব। দেখিলে দেখুন কেটে সুন্দর। যদি ইচ্ছে হলে সবসক্রাইব করে নিন, সবসক্রাইব করে দিন।